ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିଲକୁଲ ମଜାରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭିନ୍ନ ଧରଣର ନୂଆ କାହାଣୀ, ଯାହାର ଟାଇଟେଲଟି ହେଉଛି ଦାଦାଙ୍କ ଝିଅକୁ ମୁଁ ଗେହିଲି ଟିଉସନ୍ ବାହାନାରେ, ଦେହରୁ ରକ୍ତ ବାହାରିଲା। ତ ଆଶା କରୁଛି କାହାଣୀଟି ନିଶ୍ଚିନ୍ତ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତ ମୋ ନାଁ ହେଉଛି ରାକେଶ, ମୋ ବୟସ 23, ହାଇଟ୍ ମୋର 5 ଫୁଟ 6 ଇଞ୍ଚ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆମ ଘର ପାଖ ଦାଦା ଝିଅଙ୍କୁ ମୁଁ ଗେହିଥିଲି। ମୁଁ ସେତେବେଳେ ଡିପ୍ଲୋମା ପଢ଼ୁଥିଲି ଆଉ ମୋ ଦାଦାଙ୍କ ଝିଅ ସ୍କୁଲରେ ପଢ଼ୁଥାଏ। ଦିନକର କଥା, ମୁଁ ଯାଇଥିଲି କ୍ରିକେଟ୍ ଖେଳିବାକୁ। ହଠାତ୍ ଖୁଡ଼ି କଲ୍ କରି କହିଲେ, କ'ଣ କରୁଛ? ମୁଁ କହିଲି କ୍ରିକେଟ୍ ଖେଳୁଛି। ସେ କହିଲେ, ତୁମେ ଟିକେ ଆମ ଝିଅକୁ ପଢ଼େଇଲେ ରାତିରେ ହୁଅନ୍ତାନି? ମୁଁ କହିଲି ହଉ, ପଢ଼େଇ ଦେବି। ଆଉ ସେ କହିଲେ, ଆଜି ହିଁ ଆସ ତାକୁ ପଢ଼ାଅ, ସେ ଖାଲି ମୋବାଇଲ୍ ଧରିକି ସବୁବେଳେ ବସିକି ଦେଖୁଛି। ମୁଁ ଜାଣିଥିଲି ତାଙ୍କ ଝିଅର BF ଅଛି ବୋଲି, ଆଉ ସେ ତା ସହ ଗପୁଛି ବୋଲି। ଆଉ ସେ ଝିଅ ତା ବିଷୟରେ ଜାଣିଥିଲି ଆଗରୁ, ଆଉ ତାକୁ କେମିତି ପାଟୁ କରି ମୁଁ ଗେହିବି ସେ କଥା ଭାବୁଥିଲି। ଏମିତି 3 ଦିନ ଗଲି ହେରି ପଢ଼ିବା ପାଇଁ। ଆଉ ତା ଦୁଧ ପୁରା 32 ସାଇଜ୍ର, ଗାଣ୍ଡି ବି ବଡ଼ ବଡ଼। ସବୁଦିନ ପଢ଼େଇ ସାରି ଆସି ବାଥରୁମ୍ରେ ପଶିକି ହଲେଇ ଦିଏ। ସେ ଝିଅକୁ କେମିତି ମୁଁ ଗେହିବି ସେ କଥା ଭାବୁଥାଏ। ଦିନେ ଆସିଲେ ମୁଁ ସେଦିନ ପଢ଼େଇବାକୁ ଯାଏ, ଆଉ ତା ମମିର ମୁଣ୍ଡ ବିନ୍ଧିଲା। ସେ ଆଉ ଗୋଟେ ରୁମ୍ରେ ଶୋଇବାକୁ ପଳେଇଲେ, ଆଉ ସେ ରୁମ୍ରେ ଆମେ 2 ଜଣ ହିଁ ଥିଲୁ। ସେ ଖାଲି ମୋତେ ଅନଉଥାଏ। ମୁଁ ଜାଣିଗଲି ଆର ଗେହ ଖାଇବାକୁ ଇଚ୍ଛା ଅଛି, ଆଉ ମୋ ପାଖରେ କମ୍ ସମୟ ଥିଲା। କେମିତି ମୁଁ ପେଲିବି? ମୁଁ ଫାଷ୍ଟ ତାକୁ କହିଲି, ଟିକେ ଫ୍ୟାନ୍ ବନ୍ଦ କରିଦେ। ସେ ଯେମିତି ଫ୍ୟାନ୍ ବନ୍ଦ କରିବାକୁ ଯାଉଛି, ମୁଁ କବାଟ ବନ୍ଦ କରିଦେଲି। ଆଉ ସେ ମୋତେ ବୁଲିକି ଦେଖିଲା, କହିଲା, କବାଟ କ'ଣ ପାଇଁ ବନ୍ଦ କଲ? ମୁଁ କହିଲି, ଆଜି ଟିକେ ତୁମକୁ ମୁଁ ପେଲିବି, ଇଚ୍ଛା ହେଉଛି ପେଲିବା ପାଇଁ। ସେ କହିଲା, ନା, ସେମିତି କ'ଣ କହୁଛ? ମୁଁ କହିଲି, ତୋର କ'ଣ ଜମାରୁ ଇଚ୍ଛା ଥିବ କି? ସେ କହିଲା, ମୋର ଇଚ୍ଛା ଯେ, ହେଲେ ମୁଁ ଜଲ୍ଦି ପ୍ରେଗନେଣ୍ଟ ହେଇଯିବି। ମୁଁ କହିଲି, ସେ କଥା ଜମା ଚିନ୍ତା କରନି, ମୁଁ ତୋତେ ମେଡ଼ିସିନ୍ ଦେଇଦେବି। ସେ ଆଉ କିଛି କହିଲାନି। ତାପରେ ତା ଓଠକୁ କିସ୍ କରିଲି, ସେ ବି କିସ୍ କଲା, ଆଉ ତା ଦୁଧକୁ ଦଳିଲି। ସେ ପୁରା ମୋ ଜିଭକୁ ଚୁଚୁମିଲା। ଏମିତି 5 ମିନିଟ୍ ପରେ ତାକୁ କହିଲି, ମୋ କଳା ବାଣ୍ଡକୁ ପାଟିରେ ପୂରେଇକି ଚୁଚ୍। ସେ ମନା କଲା, କହିଲା, ଛି, ମୁଁ ଏସବୁକୁ ଚୁଚୁମିବିନି। ତ ମୁଁ ଜବରଦସ୍ତି ତା ପାଟିରେ ପୂରେଇ ଦେଲି। ଏମିତି କିଛି ସମୟ ପରେ ତାକୁ ପୁରା ଲଙ୍ଗଳା କରିଦେଲି, ଆଉ ବାଣ୍ଡକୁ ତା ମୁହଁରେ ଘଷିଲି। ସେ ଖାଲି ଦୋହଳିଲା, ବିକଳ ହେଲା, କହିଲା, ଗେହି ପକା। ତାପରେ ମୁଁ ଫାଷ୍ଟ ଷ୍ଟ୍ରୋକ୍ ମାରିଲି, ବାଣ୍ଡଟା ପୁରା ପଶିଲାନି। ତାପରେ ଛେପ ମାରିକି ପୂରେଇଲି, ଟିକେ ଟିକେ ପଶୁଥିଲା। ତାପରେ ଜବରଦସ୍ତି ଗୋଟେ ଏମିତି ଷ୍ଟ୍ରୋକ୍ ଦେଲି, ପୁରା ଭିତରକୁ ପଶିଗଲା। ସେ କାନ୍ଦି ପକାଇଲା, ଦେହରୁ ବ୍ଲଡ଼ ବାହାରିଲା। ମୁଁ ଡରିଗଲି, ଭାବିଲି କ'ଣ ହେଇଗଲା ବୋଧେ। ତାପରେ ସ୍ପିଡ଼୍ ବଢ଼େଇଲି, ମଜା ଲାଗୁଥାଏ। କିଛି ସମୟ ଗେହିଲା ପରେ ତାକୁ ଓଲଟେଇଲି, ଆଉ ଡଗି ଷ୍ଟାଇଲ୍ରେ ଗେହିଲି। ତାକୁ ମଜା ଲାଗୁଥିଲା। ସେ କହିଲା, ଖାଲି କହୁଥିଲା, ଧନ, ଜାନୁ, ଜୋରରେ, ଆହୁରି ଜୋରରେ ଗେଁ। ମୁଁ ବି ତା ବାଳକୁ ଧରିକି ଗେହିଁ ଚାଲିଲି। ଏମିତି 10 ମିନିଟ୍ ଗେହିଲା ପରେ ମୋର ବାହାରିବା ଟାଇମ୍ ଆସିଗଲା। ମୁଁ ମୋର ସବୁତକ ବୀଜ ତା ଦେହରେ ପୂରେଇ ଦେଲି। ସେ କିଛି କହିଲାନି। ତାପରେ ଆମେ 2 ଜଣ ଉଠିଲୁ। ସେ ବାଥରୁମ୍କୁ ଗଲା, ଆଉ ମୁଁ ବାଣ୍ଡ ପୋଛିକି ଘରକୁ ପଳେଇ ଆସିଲି। ଆଉ ଦିନେ ତାକୁ ମୁଁ ପୁରୀ ନେଇକି ବି ଗେହିଛି। ପୁରୀ ନେଇକି 5 ଦିନ ରଖିକି ଗେହିଁ ହେଇକି ଆମେ ଆସିଲୁ। ମୋ କାହାଣୀଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ, ଏବଂ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ କାହାଣୀ ନେଇ ଆସିବି। ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖାହେବା ଆପଣମାନଙ୍କ ସହ ଆଗାମୀ ଗୋଟେ ନୂଆ ମଜାଦାର ଭିଡ଼ିଓ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଏମିତି ମଜାଦାର କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ ପାଇଁ ରହୁଛି। ଧନ୍ୟବାଦ।